ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ଦେଖେଇବି, ଯେଉଁଟା ଆମ ଓଡ଼ିଆ ଷ୍ଟାଇଲରେ ବନେଇବା ଗୋଟେ ଛୋଟ ପିଠା। ଏଇଟା ଆମର ୟୁଟ୍ୟୁବ୍ର ପ୍ରଥମ ଓଡ଼ିଆରେ ଆମେ ଗୋଟେ ପିଠା ତିଆରି କରି ଆପଣମାନଙ୍କୁ ଦେଖେଇବୁ। ଏଇଟା ମୋର ପ୍ରଥମ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଆମେ ଯେଉଁ ପିଠା ତିଆରି କରିବା ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛେ, ଆପଣମାନଙ୍କୁ ଦେଖେଇବା। ଆମେ ଏଇ ଯେଉଁ ଛୋଟ ଓଡ଼ିଆ ଷ୍ଟାଇଲରେ ପିଠା ବନେଇବା ପାଇଁ ଯେଉଁ ଯେଉଁ ସାମଗ୍ରୀ ନେଇଛୁ, ଏଠାରେ ଅଛି। କୁହନ୍ତୁ, କ'ଣ କ'ଣ ଏଥିରେ ଆମେ ଯେଉଁ ଏ ପେଷ୍ଟ ବନେଇଛେ, ୟା ଦେହରେ କ'ଣ କ'ଣ ସବୁ ମେଟେରିଆଲ୍ ପଡ଼ିଛି? ଏଥିରେ ଅରୁଆ ଚାଉଳ 2 କପ୍, ବିରି 1 କପ୍, ଅଧ କପ୍ ବୁଟ ଡାଲି, ସେକୁ ଆଣ ତିଆରି କରିଛି। ମାନେ ତାର ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ବନେଇଛ। ତାପରେ ଏଠାରେ କ'ଣ ସବୁ ସବଜି ନେଇଛ, କହିଦିଅ। ଏଠି କୋବି ନେଇଛି 2 ପାଖୁଡ଼ା, ଗାଜର ନେଇଛି ଗୋଟେ, ବିନ୍ସ ନେଇଛି, ପିଆଜ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା। ଓକେ, ଏ ଯେଉଁ ସବୁ ପରିବା ଆପଣ କାଟିଛନ୍ତି, ୟାକୁ ଏବେ କ'ଣ କରିବେ? ଆକୁ ସବୁ ଭଲସେ ଭାଜିକିରି ସେ ଆଣ ସହିତ ମିକ୍ସ କରିବି। ଓକେ, ଏବେ କରନ୍ତୁ ଆପଣ। ଦେଖନ୍ତୁ, ଆମର ଯେଉଁ ପରିବା ଆମେ କଟା ଯାଇଥିଲା, ତାକୁ ଭାଜିବା ପାଇଁ ତେଲ ପଡ଼ିସାରିଛି। ତେଲ ଗରମ ହେଉଛି। ଏଇ ପିଠାଟା ପ୍ରଥମେ, ଏ ପିଠାଟା ଷ୍ଟାର୍ଟ ହେଇଥିଲା ଆମର କେରଳରେ, ଆଉ ସେଠି ଏଇଟା ଫେମସ୍। କାରଣ ସେଠି ସେମାନେ କ'ଣ କରନ୍ତି ନା, ରାତିରେ ଯେଉଁ ଜିନିଷ ସବୁ ରହେ ତାଙ୍କ ପାଖରେ, ସେମାନେ ତାକୁ ରାତିରେ ପାଣିରେ ବତୁରେଇ ଦିଅନ୍ତି, ସକାଳକୁ ତାର ପେଷ୍ଟ ବନେଇକି ରଖନ୍ତି ସକାଳ ନାସ୍ତାରେ ସେଇଟା ଖାଇବା ପାଇଁ। ସେଠୁ ଆମେ ସେ ସବୁ ଜିନିଷ ଏମିତି ଦେଖି ଦେଖି ଏଇଟା ଆମେ ପ୍ରଥମ ଥର ପାଇଁ ଆର ଏ ରେସିପିଟା ଆମେ ଟ୍ରାଏ କରୁଛୁ। ଦେଖିବା, ଟେଷ୍ଟ ଯଦି ଟେଷ୍ଟ ବନିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଦେଖିବା କ'ଣ ହେଉଛି। ଏବେ ତେଲ ଏଠାରେ ଗରମ ହେଇସାରିଛି। ଏବେ ପ୍ରଥମେ ଆମେ କୋବିକି ପକଉଛି। ଏଠାରେ କୋବି ପଡ଼ିଛି ପ୍ରଥମେ, ତାପରେ ଗାଜର, ତାପରେ ବିନ୍ସ। ଏଠାରେ ମିକ୍ସ କରୁଛନ୍ତି। ଲୁକିଂ ଭଲ ଦେଖାଯାଉଛି ଏଠାରେ। ଦେଖ, କଲର୍ କେତେ ଭଲ ଆସିଲାଣି, ଭାଜି ବି ହେଇଗଲାଣି। କୁହ। ଦେଖ, କଲର୍ କେତେ ଭଲ ଆସିଲାଣି। ଏହାକୁ 10 ମିନିଟ୍ ଭାଜି ସାରିଲା ପରେ ଆଣ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଆମର ଯେଉଁ ମିକ୍ସ ଭାଜୁଥିଲେ ସବୁ ପରିବାକୁ ପକାଇ, ଏବେ ସେ ହେଇସାରିଛି, ପୁରା ରେଡ଼ି ହେଇସାରିଛି। ତାକୁ ଏବେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତା ସହିତ ମିକ୍ସ କରିବା। ଆମର ପରିବାଟାକୁ ଟିକେ ଆମେ ସିଝିବା ପାଇଁ ତାକୁ ଆମେ ଭାଜିଥିଲେ। ଲୁକିଂ ବି ବହୁତ ବଢ଼ିଆ ଆସୁଛି। ଏବେ ଆଣ ସହିତ ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, ଆମେ ଯେଉଁ ପେଷ୍ଟ କରିଥିଲେ, ତା ସହିତ ଆମେ କ'ଣ କ'ଣ ସବୁ ମିକ୍ସ କରୁଛେ। ଯେଉଁ ଆମର ଓଡ଼ିଆ ଷ୍ଟାଇଲରେ ଛୋଟ ପିଠା ତିଆରି କରିବା, ତା ସହିତ ଆମେ ପେଷ୍ଟ ସହିତ କ'ଣ କ'ଣ ମିକ୍ସ କରୁଛେ, ଆପଣମାନଙ୍କୁ ଦେଖାଉଛୁ। ଏଠାରେ କ'ଣ କ'ଣ ମିକ୍ସ କରୁଛ, କୁହ। ଭାଜିକିରି ରଖିଥିବା କୋବି, ବିନ୍ସ ଓ ଗାଜର, ପିଆଜ। ପ୍ରଥମେ ଆମେ ଯେଉଁ ପରିବା ସବୁ କାଟିକି ତାକୁ ଭାଜିଥିଲେ, ସେଇଟା ପ୍ରଥମେ ମିକ୍ସ କଲେ। ତାପରେ ପିଆଜ, କଟା ହେଇଥିବା ପିଆଜ। କାଟି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ର ଓ ସ୍ୱାଦ ଅନୁସାରେ ଲୁଣ ମୁଁ ସେଠି ଆଡ଼୍ କରୁଛି। କୁହ। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ନେଉଛେ। ଏଠି କିଛି କଲର୍ ପାଇଁକି ଆମେ ହଳଦୀ ଏଠି ଟିକେ ନେଉଛେ। ବେକିଂ ସୋଡ଼ା ଆମେ କିଛି ନେଉଛେ ଫୁଲିବା ପାଇଁ ପିଠାଟାକୁ। ଆମେ ପେଷ୍ଟଟା ଯେଉଁ ବନେଇଲେ, ତାର ଲୁକିଂଟା ବହୁତ ବଢ଼ିଆ ଲାଗୁଛି, ଜବରଦସ୍ତ ପୁରା ଲାଗୁଛି। ଦେଖିବା, ପିଠା ହେଲା ପରେ କେତେ ଟେଷ୍ଟ ଆଉ କେତେ ଲୁକିଂ ବଢ଼ିଆ ବନୁଛି। ଆମେ ଖାଲି ବନେଇନି, ଆ ସହିତ ଆମେ ମଟର ଆଳୁ ତରକାରୀ ବନେଇବା, ଯେମିତି ଆମ ଓଡ଼ିଆ ଷ୍ଟାଇଲରେ। ଦେଖନ୍ତୁ, ବରା ସହିତ ମଟର ଆଳୁ ତରକାରୀର ଯେଉଁ ଟେଷ୍ଟ, ସେଇ ଟାଇପ୍ର ଆମେ ଏ ପିଠା ବନେଇଲା ପରେ ମଟର ଆଳୁ ତରକାରୀ କରିକିରି ସେଇଟା ଖାଇବୁ, ଆପଣମାନଙ୍କୁ ଜଣେଇବୁ କେତେ ଟେଷ୍ଟ ଲାଗୁଛି। ଏଠାରେ ଆମେ ସେ ପେଷ୍ଟଟାକୁ, ଯେଉଁ ସବଜି ସବୁ ପକାଇଥିଲେ, ତାକୁ ପ୍ରପର୍ ଭାବରେ ମିକ୍ସ କରୁଛେ। ବଢ଼ିଆରେ ମିକ୍ସ କଲା ପରେ, କାରଣ ସବୁ ପରଫେକ୍ଟ ମିଶିବା ଦରକାର, ମିଶିଲା ପରେ ତାର ଭିତରୁ ସେ ଟେଷ୍ଟଟା ନିଶ୍ଚିନ୍ତ ବାହାରିବ। ଏଠାରେ ଆମର ଯେଉଁ ପେଷ୍ଟ ବନେଇଥିଲେ ସେ ରେଡ଼ି ହେଇସାରିଛି। ଆମର ଆଣଟା ପୁରା ପରଫେକ୍ଟ ଭାବରେ ସବୁ ସବଜି ସହିତ ମିଶିକିରି ପୁରା ମିକ୍ସ ହେଇସାରିଛି। ଆଉ ଏଠାରେ ଆମର ଯେଉଁ ପାମ୍ ବସି ସାରିଛି, ଆ ଦେହରେ ଆମେ ପିଠାଟା ତିଆରି କରିବା, ଯେଉଁ ଓଡ଼ିଆ ଷ୍ଟାଇଲରେ ଛୋଟ ଛୋଟ ପିଠା। ଦେଖନ୍ତୁ, ପ୍ରଥମ କିଛି ସମୟ ପରେ ଆମେ ଗରମ କରିବାକୁ ଦେଇଛେ, କିଛି ସମୟ ପରେ ଆମର ଏଇଟା ବସାଇବା। ପ୍ୟାନ୍ଟା ଏବେ ଗରମ ହୋଇସାରିଛି। ଆମେ ସେଠିକି କିଛି ତେଲ ଲଗେଇଦେବା ପିଠାଟା ଭଲସେ ଉଠିବା ପାଇଁକି। ଯେଉଁ ପ୍ରସ୍ତୁତ ହୋଇଥିବା ଆଣକୁ ଆମେ ଏଥିରେ ଦେଇ କେମିତି ପିଠା ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠାରେ ଆମ ଯେଉଁ ପେଷ୍ଟ ବନେଇଥିଲେ ସେଇଟା ରେଡ଼ି ହେଇସାରିଛି। ଏଠାରେ ବି ତେଲ ଆମେ ସବୁଠାରେ ପକାଇ ଦେଇଛେ, ତେଲ ବି ଗରମ ହେଇଗଲାଣି। ଏବେ ଆମେ ରେଡ଼ି କରିବା ପକାଇବା ପାଇଁ ଆମର ଯେଉଁ ଆଣଟା ତିଆରି ହେଇଛି। ପ୍ରସ୍ତୁତ ହୋଇଥିବା ଆଣକୁ ଆମେ ଏଥିରେ ତେଲ ଲଗାଇ ଦେଇଛେ, ଏଥିରେ ଆମେ ଏବେ ଦେବା। ପିଠାଟା ଯେମିତି ବଢ଼ିଆ ବନିବା ଦରକାର। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାଯାଉଛି ଗୋଟେ ନୂଆ ଜିନିଷ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ ଆଉ ଆପଣମାନେ ନିଜ ନିଜ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଯଦି ଆଉ ବନାନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏଇଟା ଆମର ପ୍ରଥମ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପିଠାଟା। ମୋତେ ବି ଲାଗୁଛି ଯେ ଆମର ଓଡ଼ିଆ ଷ୍ଟାଇଲରେ ଯେଉଁ ଛୋଟ ଛୋଟ ପିଠା ବଢ଼ିଆ ହେବାକୁ ଯାଉଛି। ଦେଖିବା, ଲୁକିଂରୁ ତ ଜବରଦସ୍ତ ଲାଗୁଛି, ଲେକିନ୍ ଆଫ୍ଟର ଫିନିଶ୍ କେମିତି ଲାଗୁଛି ସେଇଟା ଟେଷ୍ଟ କରିବା। ଟେଷ୍ଟ କଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ଆଡ଼ଭାଇସ୍ ଦିଆଯିବ ଯେ କେଉଁ ପ୍ରକାର ଭାବରେ ଆପଣ ତିଆରି କରିବେ ଏବଂ ତା'ର ଟେଷ୍ଟ ନେବେ। ଆଣ ଆମେ ଏବେ ପ୍ୟାନ୍ରେ ସବୁଥିରେ ଦେଇ ଦେଇଛେ। ପିଠାଟା ସିଝିବା ପାଇଁ ଆମେ ତାକୁ 10 ମିନିଟ୍ ଘୋଡ଼େଇ ଦେଇ ଲୋ ଫ୍ଲେମ୍ରେ ରଖିଦେଉଛେ। ଓକେ, 10 ମିନିଟ୍ସ ହେଇସାରିଛି। ଏବେ ଦେଖିବା ଆମର ପିଠାଟା କେଉଁ ପର୍ଯ୍ୟନ୍ତ ଗଲାଣି। ଏବେ ମୋତେ ଲାଗୁଛି ହେଇଯାଇଥିବ। ଦେଖିବା ଗୋଟେ ପିଠା ଉଲଟେଇକିରି। ପିଠା ତ ବହୁତ ଭଲସେ ଓ ୱାଓ, ଜବରଦସ୍ତ ହେଇଛି, ପରଫେକ୍ଟ। ଦେଖ, ତେଲ ପକେଇବା ଦ୍ୱାରା କୌଣସି ଟିକେ ବି ଲାଗିନି, ପିଠାଟା ପରଫେକ୍ଟ ଓଲଟୁଛି। ଓ, ଏ ଯେଉଁ ମୁଭମେଣ୍ଟଟା ଦେଖାଯାଉଛି ନା, ଜବରଦସ୍ତ ଲାଗୁଛି ପୁରା ବଢ଼ିଆ ଲୁକିଂ ଜବରଦସ୍ତ ପିଠାର। ଦେଖିବା, ମାନେ ରେଡ଼ି ହେଲା ପରେ ଖାଇବା ପାଇଁ କେତେ ଟେଷ୍ଟ ଲାଗୁଛି। ବଢ଼ିଆ ଭାବରେ ଓଲଟି ଯାଉଛି ଏବଂ ତା ଲୁକିଂଟା କେତେ ଜବରଦସ୍ତ ହେଇଛି। ଦେଖନ୍ତୁ, ଆମେ ସବୁ ପିଠା ଓଲଟେଇ ସାରିଛୁ ଏବେ। କଲର୍ ବି ବହୁତ ଭଲ ଆସିଛି। କଲର୍ଟା ବି ବହୁତ ମସ୍ତ ଲାଗୁଛି। ଆଉ ଆମେ ଓଲଟେଇ ସାରିଲୁ, ତଳଟା ଟିକେ ସିଝିବା ପାଇଁ ଦେଉଛୁ। ସିଝିଲା ପରେ ଆମ ପିଠାଟା ପୁରା ରେଡ଼ି ହେଇଯିବ। ତାପରେ ଆମେ ମଟର ତରକାରୀ ପ୍ରିପାରେସନ୍ କରିବୁ। ଦେଖନ୍ତୁ, ଆମର ପିଠାର ଅଲଗା ସାଇଡ଼୍ ବି ରେଡ଼ି ହେଇସାରିଛି। ଗୋଟେ ଓଲଟେଇକି ଦେଖାନ୍ତୁ। ଦେଖନ୍ତୁ, କେତେ ଲୁକିଂ ଜବରଦସ୍ତ ହେଇଛି। ଖାଇବା ପାଇଁ ବି ଟେଷ୍ଟ ବି ମସ୍ତ ରହିବ। ଦେଖନ୍ତୁ, ଆଫ୍ଟର ରେଡ଼ି ହେଇଗଲା ପରେ ଆମେ ମଟର ତରକାରୀ ତିଆରି କରିବା, ତାପରେ ଖାଇବା ଆଉ ଆପଣଙ୍କୁ ଜଣେଇବା। ଆମେ ଏବେ ସେ ଯେଉଁ ପିଠା ଆମର ରେଡ଼ି ହେଇସାରିଛି, ଓଡ଼ିଆ ଷ୍ଟାଇଲରେ ଛୋଟ ଛୋଟ ପିଠା, ତାକୁ ଆମେ ଏବେ ଅଲଗା ପାତ୍ରକୁ ଟ୍ରାନ୍ସଫର୍ କରୁଛୁ। ଏଇଟା ହେଇସାରିଲା ପରେ ଆମେ ମଟର ତରକାରୀର ପ୍ରିପାରେସନ୍ ଆରମ୍ଭ କରିବୁ, ତାପରେ ଆପଣମାନଙ୍କୁ ଆମେ ଦେଖେଇବୁ। ଭଲସେ କଲର୍ ଆସିଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛୁ। ଏଠାରେ ଆମେ ଅଦା ରସୁଣ ପେଷ୍ଟ ପକେଇଲା ପରେ ଆମେ ହଳଦୀ ପକେଇଲେ, ତାପରେ କିଛି ଲଙ୍କା ପରିମାଣର ପାଉଡର ଗୋଟେ ଲଙ୍କା ଗୁଣ୍ଡ। ଚାମଚ। କଟା ଯାଇଥିବା ଟମାଟୋକୁ ଆଡ଼୍ କରୁଛୁ। ଆମେ ସିମ୍ପଲ୍ ଷ୍ଟାଇଲରେ ଏଇଟା ବନୁଛି, କିଛି ଅଧିକ ମସଲା ନାହିଁ, କିନ୍ତୁ ଟେଷ୍ଟ ବଢ଼ିଆ ବାହାରିବ। କାରଣ ମୁଁ କେତେଥର ଏଇ ଟାଇପ୍ର ଖାଇଲାଣି, ବହୁତ ଟେଷ୍ଟ ଲାଗେ ମଟର ଆଳୁ ତରକାରୀଟା। ଅଧିକ ମସଲା ନାହିଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ବି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, କାହିଁକିନା ଆମେ ମଟର ସିଝାରେ ବି ଲୁଣ ନେଇଛେ। ଆମର ଏ ମସଲାଟା ରେଡ଼ି ହେଇ ଚାଲିଛି। ମସଲା ରେଡ଼ି ହେଲା ପରେ ଆମେ ଯେଉଁ ମଟର ଏବଂ ଆଳୁ ସିଝେଇକି ରଖିଥିଲେ ଦେଖନ୍ତୁ, ଏଠାରେ ଆମେ ମଟର ଏବଂ ଆଳୁ ସିଝେଇକି ରଖିଛେ। ମସଲା ରେଡ଼ି ହେଇଗଲା ପରେ ଆମେ ଏଇଟା ଏ ସହିତ ମିକ୍ସ କରିବା। ଆମର ମସଲା ରେଡ଼ି ହେଇସାରିଛି। ଏବେ ଆମେ ମଟର ଆଳୁ ତା ସହିତ ମିକ୍ସ କରି ତାକୁ ଟିକେ କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରିବା। ମିକ୍ସ ହେଲା ପରେ ଆମେ ତା ସହିତ ଟିକେ ଉପଯୋଗ କିଛି ଅଂଶରେ ଟିକେ ଆମେ ପାଣି ତା ସହିତ ମିକ୍ସ କରିବା। ମିକ୍ସ କଲା ପରେ ଆମେ ତାକୁ କିଛି ସମୟ ସିଝେଇବା ପାଇଁ ଦେବା। ତାପରେ ଆମର ମଟର ଆଳୁ ତରକାରୀ ରେଡ଼ି ହେଇଯିବ। ମଟର ତରକାରୀଟା ରେଡ଼ି ହେବା ପାଇଁ ଯାଉଅଛି। ପରଫେକ୍ଟ ଲାଗୁଛି ମଟର ତରକାରୀଟା। ଏବେ ଆମେ ଟିକେ ଡାଲଚିନି ଟିକେ ଛେଚା ଯାଉଛି ତା ଦେହରେ ପଡ଼ିବା ପାଇଁ। ତା ଦେହରେ ଆମେ ପାଣି ଦେଲେ ଆକୁ କିଛି ଫୁଟିବା ପାଇଁ 10 ମିନିଟ୍ ଟାଇମ୍ ଛାଡ଼ିଦେବା। ଏଠାରେ ଆମେ ଧନିଆ ପତ୍ର ବି କାଟିକି ରଖିଛେ ଲାଷ୍ଟକୁ ପକେଇବା ପାଇଁ। ଏଠି ବି ଡାଲଚିନି ବି ପାଉଡ଼ର ଅଛି। ଏବେ ମଟର ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆମେ ଏଥିରେ ଗରମ ମସଲା ଗୁଣ୍ଡ, କଟିକି ରଖିଥିବା ଧନିଆ ପତ୍ରକୁ ପକାଉଛି। ତାପରେ ତାକୁ ପ୍ରପର୍ ଭାବରେ ମିକ୍ସ କରିଦିଅ। ଦେଖନ୍ତୁ। ଆମର ଏବେ ମଟର ଆଳୁ ତରକାରୀଟା ରେଡ଼ି ହେଇସାରିଛି। ଆଉ କିଛି କମ୍ ସମୟ ମଧ୍ୟରେ ଆମେ ଏବେ ଏହାକୁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବୁ କେମିତି ଆମର ମଟର ଆଳୁ ତରକାରୀ ଏବଂ ଆମର ଦେଶୀ ଷ୍ଟାଇଲରେ ଛୋଟ ଛୋଟ ପିଠା। ଦେଖନ୍ତୁ ସାଙ୍ଗମାନେ, ଆମର ଓଡ଼ିଆ ଷ୍ଟାଇଲରେ ଯେଉଁ ଛୋଟ ଛୋଟ ପିଠା ରେଡ଼ି ହେଇସାରିଛି। ତାକୁ ତାର ଟେଷ୍ଟ ବଢ଼େଇବା ପାଇଁ ଆମେ ମଟର ଆଳୁ ତରକାରୀ ଏବଂ ଟମାଟୋ ସସ୍। ଦେଖନ୍ତୁ, ଲୁକିଂ କେତେ ଜବରଦସ୍ତ ଲାଗୁଛି ଆଉ ଖାଇବା ପାଇଁ ମନ ବି ହେଉଛି। ଆପଣଙ୍କୁ ଏବେ ଖାଇକିରି ଆମେ ଜଣେଇବୁ। କିନ୍ତୁ ଦେଖନ୍ତୁ, ଆର ଲୁକିଂ ବହୁତ ବଢ଼ିଆ ଲାଗୁଛି ଏବଂ ଅଞ୍ଜଳି ଟେଷ୍ଟ କରି କହିବେ କେମିତି ଲାଗୁଛି। ବହୁତ ଭଲ ଲାଗୁଛି। ଆପଣ ଏ ରେସିପି ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ଆମକୁ ବି ଜଣାନ୍ତୁ। ଯଦି ମଟର ତରକାରୀ କି ଟମାଟୋ ସସ୍ ସହିତ ନ କରିପାରିବେ, ପୋଦିନା ଚଟଣି ସହିତ ଆକୁ ଖାଆନ୍ତୁ। ବହୁତ ଆର ଟେଷ୍ଟି, ବହୁତ ବଢ଼ିଆ ବି ରହିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ତରକାରୀଟା ବି ମସ୍ତ ହେଇଛି। ଆମେ ଏଇଟା ଏବେ ଖାଇବା ପାଇଁ ଯାଉଛୁ। ଆପଣମାନେ ବି ବନାନ୍ତୁ, ନିଜ ଘରେ ବସିକିରି ଏଇ ଶୀତ ପାଗରେ ବସିକିରି ଖାଆନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you.